ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସ ଅବସରରେ ମୁଁ ମୋର ସ୍ୱର୍ଗୀୟ ପିତାମାତା, ମୋର ଗୁରୁ ଗୁରୁଜନ ଏବଂ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋତେ ପାଠ ପଢ଼େଇଥିବା, ଦିଗ୍ଦର୍ଶନ ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସହକର୍ମୀ ବନ୍ଧୁ ଏବଂ ସର୍ବୋପରି ମୋର ପରମ ପୂଜ୍ୟ ଦୀକ୍ଷାଗୁରୁ, ତତ୍ତ୍ୱଗୁରୁ, ସମସ୍ତଙ୍କର ଚରଣରେ ମୋର କୋଟି କୋଟି ଦଣ୍ଡବତ। ବନ୍ଧୁଗଣ, ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ଯେହେତୁ ଜଣେ ଅଧ୍ୟାପକ ଥିଲି, ମୋର ଅଗଣିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବା ଜଣେଇ ନ ଜଣେଇ କୌଣସି ଉପସ୍ଥାପନା କରିବା ସର୍ବାଦୌ ଉଚିତ ହେବ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ଜଣେ ଅଣପାରମ୍ପରିକ ଗୁରୁଙ୍କ ବିଷୟରେ ସମ୍ୟକ ସୂଚନା ଦେବି। ଅବଧୂତଙ୍କ ଭଳି ଜଣେ ମହାଜ୍ଞାନୀ ଜୀବନରେ 24 ଗୁରୁ କରିଥିବା ବେଳେ ମୋ ଭଳି ଜଣେ ଅତି ସାଧାରଣ ଲୋକ ଜ୍ଞାନ ହାସଲ କରିବା ପାଇଁ, ଠିକ୍ ବାଟରେ ଯିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ଯେ କେତେ ଗୁରୁଙ୍କର ଅବଦାନ ଥିବ, ସେଇଟା ଆପଣମାନେ ସହଜେ ଅନୁମାନ କରିପାରୁଥିବେ। ଜଣେ ଅଧ୍ୟାପକ ଭାବରେ ଉମରକୋଟରେ 1985 ମସିହାରେ ଚାକିରି ଆରମ୍ଭ କରିବା ଦିନଠାରୁ 2019 ଫେବୃଆରୀ ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସାମୟିକ ଅଧ୍ୟାପନା କାର୍ଯ୍ୟ କରିଛି, ଆ ଭିତରେ ମୁଁ ମୋର ପିଲାମାନଙ୍କୁ ବହୁତ କିଛି ଶିଖେଇଛି। ସେଇଟା ପୁସ୍ତକ ମାଧ୍ୟମରେ ହେଉ କିମ୍ବା କୌଣସି କାହାଣୀ ମାଧ୍ୟମରେ ହେଉ କିମ୍ବା ମୋର ବ୍ୟକ୍ତିଗତ ଚରିତ୍ର ମାଧ୍ୟମରେ ହେଉ, ମୁଁ ସେମାନଙ୍କୁ କିଛି ଶିଖେଇ ପାରିଛି ବୋଲି ମୋ ମନ ଭିତରେ ବହୁତ ଗର୍ବ, ବହୁତ ଅହଙ୍କାର। ଆଉ ମୁଁ ଭାବେ ଯେ ଉମରକୋଟରେ 500 ଟଙ୍କାରେ ଚାକିରି ଯେଉଁ ଆରମ୍ଭ କରିଥିଲି, ସେଇଟା ମୋତେ ମ୍ୟାକ୍ସିମମ୍ ରିଟର୍ଣ୍ଣ ଦେଇଛି। ଯେତେବେଳେ ମୁଁ ଉମରକୋଟରେ ପହଞ୍ଚେ ଆଉ ମୋର ଅସଂଖ୍ୟ ଛାତ୍ରଛାତ୍ରୀ, ସେମାନେ ମୋତେ ଶ୍ରଦ୍ଧା ସମ୍ମାନ ଦେଖାନ୍ତି ଏବଂ ମୁଁ ସେମାନଙ୍କୁ କ'ଣ ପଢ଼େଇଥିଲି, କେଉଁ କଥାଟା ତାଙ୍କୁ ଅନୁପ୍ରାଣିତ କରିଥିଲା, କେଉଁ ପାଠଟା ତାଙ୍କୁ ମନକୁ ଛୁଇଁଥିଲା କହିଲେ ମୋତେ ବହୁତ ପ୍ରଫୁଲ୍ଲିତ ଲାଗେ। ମୁଁ ଭାବେ ଶିକ୍ଷକତା ଭଳି ପ୍ରଫେସନ୍ ବୋଧେ ଆଉ କେଉଁଠି ନାହିଁ। ତେଣୁ ଏସବୁ ସତ୍ତ୍ୱେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଯେଉଁଟାକି ଶିକ୍ଷାଦାନ କରିବା ସହିତ ମୁଁ ମଧ୍ୟ ମୋର ପିଲାମାନଙ୍କ ଠାରୁ, ମୋର ସହକର୍ମୀ ବନ୍ଧୁମାନଙ୍କ ଠାରୁ, ମୋର ପ୍ରତିବେଶୀମାନଙ୍କ ଠାରୁ, ପରିବେଶରୁ ବହୁତ କିଛି ଶିଖିଛି, ଯେଉଁଟାକି ଆମେ ଦୁନିଆରେ ଏମିତି ଜିନିଷ ନାହିଁ ଯେଉଁଥିରୁ ଆମେ କିଛି ଶିଖିପାରିବାନି, ପ୍ରୋଭାଇଡ଼େଡ଼ ଆମର ଯଦି ଶିଖିବାର କିଛି ଆଗ୍ରହ ଥାଏ। କଥାରେ ଅଛି, ଯୁକ୍ତି ଯୁକ୍ତ ବଚୋ ଗ୍ରାହ୍ୟମ ବାଳାତପି ଶୁକାଦପି, ଯୁକ୍ତିହୀନମ ବଚୋସ୍ତ୍ୟାଜ୍ୟମ ବୃଦ୍ଧାଦପି ଶୁକାଦପି। ଯେଉଁ କଥାଟା ଯୁକ୍ତିସଙ୍ଗତ, ଯେଉଁ କଥାଟା ମାନେ ଉପଯୁକ୍ତ, ନ୍ୟାୟସଙ୍ଗତ, ଛୋଟ ପିଲା କହିଲେ ମଧ୍ୟ ଆମେ ସେଟା ଗ୍ରହଣ କରିବା ଉଚିତ। ବନ୍ଧୁଗଣ, ଆମରି ବୃତ୍ତି ବ୍ୟବସାୟରେ ମୋରି ଭଳି ବହୁତ ମୋର ସହକର୍ମୀ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ପାନ ଖାଇବା, ସିଗାରେଟ୍ ଟାଣିବା, ଏମିତିକି ବେଳେବେଳେ ମଦ ପିଇବା ମଧ୍ୟ ଗୋଟେ ଗୋଟେ ଅଭ୍ୟାସ ରହିଆସିଛି। ଆଉ ବିଶେଷ କରି ମୋର ଗୋଟେ ଭାରି ବାହାଦୁରୀ ଥାଏ, କ'ଣ ନା ମୁଁ ପାନ ଚୋବେଇକି, ପାନ ପାଟି ରଖି ମଧ୍ୟ ମୁଁ ଚା ଜଳଖିଆ ଖାଇପାରେ। ଭାରି ମୋତେ ଗର୍ବ ଲାଗେ। ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏଇ ପ୍ରକାର ଯେଉଁ ଗୋଟେ ବୃଥା ଅହଙ୍କାର, ଗର୍ବ, ଯେ ମୁଁ ପାନ ପାଟିରେ ପୂରେଇକି ମଧ୍ୟ ସବୁକିଛି କରିପାରିବି। ଆଉ ପାନ ପାଟିରେ ପଶିଲେ ଜ୍ଞାନ ବାହାରେ। ମୋତେ ବହୁତ ଥର ମୋର ଡକ୍ଟର ମନା କରିଛନ୍ତି ପାନ ଖାଇବା ପାଇଁ, ଘରେ ମଧ୍ୟ ମନା କରିଛନ୍ତି, କିନ୍ତୁ ମୁଁ କାହା କଥାକୁ ଖାତିର କରେ ନା। ପାନ ପଶିଲେ ଜ୍ଞାନ ବାହାରିବ। ତେଣୁ ଅବସର ନେବାର ଅଳ୍ପ 2-3 ବର୍ଷ ପୂର୍ବରୁ ମୁଁ କଲେଜ ଯିବା ରାସ୍ତାରେ ଯେଉଁଠି ମୁଁ ପାନ ନିଏ, ସେଇଠି ପାନ ଅର୍ଡ଼ର କରିଛି। ଆଉ ମୋର କାମ ସରିଆସିଲାଣି, ପାନ ଗୋଟେ ପାଟିରେ ପୂରେଇଛି, ଅବଶିଷ୍ଟ ପକେଟରେ ପୂରେଇଲିଣି। ସେ ସମୟରେ ଆମର ଯୁକ୍ତ 3 କଳାର ଗୋଟିଏ ପିଲା ଆସିଲା, ବଙ୍ଗାଳୀ ପିଲାଟିଏ, ନାଁଟା ମୁଁ ଆପଣଙ୍କୁ କହୁନି, ଯିଏକି ଗୁଟକା କିଛି ଅର୍ଡ଼ର କଲା। ଆଉ ମୁଁ ତାକୁ ସେଇ ସମୟରେ କହିଲି, କିରେ, କ'ଣ ଗୁଟକା ଖାଇବା ଅଭ୍ୟାସ କରିଦେଲୁଣି? ଆଉ ସେ ଯାହା କହିଲା, ଯଦି ସିଏ ମୋତେ ଚପଲରେ ବି ବାଡ଼େଇଥାନ୍ତା ମୋତେ ଏତେ ବାଧିନଥାନ୍ତା। ସିଧା କହିଲା, ସାର୍, ମୁଁ ଆପଣଙ୍କଠୁ ଶିଖିଛି। ଦେଖନ୍ତୁ, ମୋ ମନ ଭିତରେ ଗର୍ବ ଥାଏ କ'ଣ, ମୁଁ ପିଲାମାନଙ୍କୁ ବିଭିନ୍ନ ଉପାଦେୟ ଜିନିଷ ପଢ଼େଇଛି, ଶିଖେଇଛି। ଦୀର୍ଘ 30 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼େଇଛି। ତାଙ୍କ ବର୍ତ୍ତମାନ ମୋର ଛାତ୍ରଛାତ୍ରୀମାନେ ସେମାନେ ରିଟାୟାର କରିବାକୁ ବସିଲେଣି ଚାକିରି କରିକି। ମୋର ଛାତ୍ରମାନେ 30-40 ଜଣ ଓକିଲ ହେଇଛନ୍ତି, ମୋର ଛାତ୍ରମାନେ ଓଏସ୍ ଅଫିସର ହେଇଛନ୍ତି, ଡକ୍ଟର ହେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଚେତନା ମୋ ମନ ଭିତରେ କେହି ଦେଇନଥିଲେ, ଯେଉଁଟା ମୁଁ ଭାବୁଥିଲି ଗୋଟେ ଗର୍ବର ବିଷୟ, ପାନ ଖାଇଲେ ଜ୍ଞାନ ବାହାରେ। ସେ ଛାତ୍ର ଜଣକ ଯେଉଁ ମୁହାଁମୁହିଁ ସମସ୍ତଙ୍କର ଉପସ୍ଥିତିରେ କହିଲା, ମୁଁ ଆପଣଙ୍କଠୁ ଶିଖିଛି, ମୋତେ ଧିକ୍କାର ଲାଗିଲା। ଯେ ମୁଁ ଭାବିଲି ବୋଧହୁଏ ଏ ପିଲାକୁ ମୁଁ ଆଉ କିଛି ଶିଖେଇନି। ଏତେ ବର୍ଷର ଯେଉଁ ଅଧ୍ୟାପନା ଚାକିରି ଭିତରେ ବୋଧହୁଏ ମୁଁ ଯାହା ଭାବୁଥିଲି ପିଲାଙ୍କୁ ଶିଖେଇଛି, ବାସ୍ତବରେ ମୁଁ ସେଇଟା ଶିଖେଇବାରେ ସଫଳ ହେଇନାହିଁ। ପିଲାଟିକି ସବୁ ପାନ ଦୋକାନୀ ସମସ୍ତେ ଗାଳି କଲେ, କାହିଁକିନା ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟରେ ମୋ ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ରହିଛି, କିନ୍ତୁ ମୁଁ ସେଠି ନିରୁତ୍ତର। ପିଲାଟି ଚାଲିଗଲା କଲେଜକୁ, ମୁଁ ବି ଗଲି। ବାଟରେ କିଛି ବାଟ ଗଲା ପରେ ପାଟିରୁ ପାନଟି କାଢ଼ିଦେଲି, ପକେଟରେ ଥିବା ପାନକୁ ଫିଙ୍ଗିଦେଲି। ଲାଗିଲା ଯଦି ମୋତେ ଏଇ ଶିକ୍ଷାଟା ଆଗରୁ ମିଳିଥାନ୍ତା, ହୁଏତ ମୁଁ ଆଜି ସମସ୍ତଙ୍କ ଉପସ୍ଥିତିରେ ଏମିତି ବେଜିତ ହେଇନଥାନ୍ତି। ଜଣେ 18-19 ବର୍ଷର ପିଲା ମୋତେ ଯେଉଁ ଜ୍ଞାନ ଦେଲା, ବଡ଼ ବଡ଼ ଗୁରୁମାନେ ମଧ୍ୟ ସେ ଜ୍ଞାନ ମୋତେ ଦେଇନଥିଲେ। ଆଉ ଯଦି ସେ ଏକୁଟିଆ କହିଥାନ୍ତା, ହୁଏତ ମୋତେ ବାଧିନଥାନ୍ତା। ଆଉ ସେଇ ଦିନଠୁ ଯଦିଓ ଏଇଟା ଗୋଟେ ଭେରି ଭେରି ବ୍ୟାଡ଼୍ ହ୍ୟାବିଟ୍, ମୋତେ କିଛି ଦିନ ଲାଗିଲା, ସମୟ ଲାଗିଲା। ଯେତେବେଳେ ମୁଁ ପାନଟା ପାଟିରେ ପୁରେଇ ଦିଏ, ପିଲାଟି କଥା ମନେ ପଡ଼େ, ପୁଣି ପାନଟା କାଢ଼ି ଦିଏ। ବର୍ତ୍ତମାନ ମୁଁ ସେ ପାନଟା ପୁରାପୁରି ଛାଡ଼ି ଦେଇଛି। ମଝିରେ ମଝିରେ ଏମିତି କୌଣସି ରଜ ଭଲ ମନ୍ଦରେ ଏମିତି କେତେବେଳେ ଗୋଟେ ସାଧା ପାନ ଟିକେ ଇଚ୍ଛା ହେଉଛି, ଟିକେ ପାଟିରେ ପୁରେଇ ଦେଉଛି, ନହେଲେ ନାହିଁ। ଯେ ପାନ ନହେଲେ ହେବନି, ଯେ ପାନ ଖାଇଲେ ଜ୍ଞାନ ବାହାରିବ, ଏଇ ଯେଉଁ ଭ୍ରାନ୍ତ ଧାରଣା ଥିଲା, ସେଇଟା ସେଇଦିନ ପାଣି ଫୋଟକା ଭଳିଆ ଉଭେଇଗଲା। ଆଜି ମୁଁ ମୋର ସମସ୍ତ ଅଧ୍ୟାପକ, ଶିକ୍ଷକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ ସେମାନେ ମୋରି ଭଳି ଯେଉଁ ବଦଭ୍ୟାସ, ଯେଉଁ ଭ୍ରାନ୍ତ ଧାରଣା ରହିଛି, ସବୁ ବଦଭ୍ୟାସକୁ ପରିତ୍ୟାଗ କରି ଆମକୁ ପିଲାଙ୍କର ଭବିଷ୍ୟତକୁ ନଜର ରଖି, ପିଲା କେମିତି ଆମଠାରୁ କିଛି ଶିକ୍ଷା ଗ୍ରହଣ କରିବେ, କୌଣସି ଗୋଟେ ଏକାଡ଼େମିକ୍ ଶିକ୍ଷା ସହିତ ଏମିତି ପିଲାଙ୍କ ଉପରେ ଆମର ଚାରିତ୍ରିକ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ଟିକେ ଚେଷ୍ଟା କରିବାକୁ ପଡ଼ିବ। ଆମେ ମନେ ରଖିବା ଉଚିତ ଯେ ଏଇ ଯେଉଁ ଟିନ୍ ଏଜର୍ ପିଲାମାନେ, ଯେଉଁମାନେ କି ଆମ ଦାୟିତ୍ୱରେ ଅଛନ୍ତି, ସେମାନେ ଆମର ଖରାପ ଗୁଣଟାକୁ ଯେତେ ଶୀଘ୍ର ଗ୍ରହଣ କରିପାରନ୍ତି, ଆମର ଭଲ ଗୁଣଟାକୁ ସେତେ ସହଜରେ ଗ୍ରହଣ କରନ୍ତି ନାହିଁ। ତେଣୁ ଆମେ ସବୁବେଳେ ଆମର ଉଚ୍ଚାରଣ ସହିତ ଆଚରଣକୁ କେମିତି ଆମେ ପରିମାର୍ଜିତ କରିବା, ଶୁଦ୍ଧ କରିବା, ତା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ପଡ଼ିବ। ଅନ୍ୟଥା ଭବିଷ୍ୟତରେ ଯଦି ପିଲା ଆମକୁ ସମ୍ମାନ ନ ଦେଖାନ୍ତି ବା ପିଲା ଯଦି ଖରାପ ବାଟରେ ଯାଆନ୍ତି, ଆମେ ସେଥିପାଇଁ ନିଜକୁ କେବେ କ୍ଷମା କରିପାରିବା ନାହିଁ। ଯେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଯେ ଚରିତ୍ରବାନ ହେବା ଉଚିତ, କୌଣସି ଖରାପ ଅଭ୍ୟାସ ନ ରଖିବା ଉଚିତ, ସେଇଟା ନୁହେଁ। ପରିବାରରେ ମଧ୍ୟ ପିଲାଙ୍କର ଗୁରୁ ଗୁରୁଜନ, ବାପା ମା', ସେମାନଙ୍କର ଆଚାର ବିଚାର ଆଚରଣ ସବୁକିଛି ଟିକେ ଶୁଦ୍ଧ ପରିମାର୍ଜିତ କରିବା ଦରକାର। ନହେଲେ ପରେ ସେମାନେ କହିବେନି ଯେ ମୋ ପିଲାଟା ଖରାପ ବାଟକୁ ପଳେଇଗଲା। ଆମେ ଯଦି ଗାନ୍ଧୀ ସତ କହୁଥିଲେ, ତୁମେ ସତ କୁହ କହିବା, କିନ୍ତୁ ନିଜେ ମିଛ କହୁଥିବା, କୌଣସି ଫଳପ୍ରଦ ହେବ ନାହିଁ। ଆଉ ଦେଖାଯାଉଛି ଆଜିକାଲି ପିଲାମାନେ ଯଦିଓ ବାପା ମାଆମାନେ ଆଦର୍ଶର କଥା କହନ୍ତି, କିନ୍ତୁ ପିଲାମାନେ କୌଣସି ଖରାପ ସାଙ୍ଗ ଗହଣରେ ହେଉ କିମ୍ବା ଘରର ପରିବେଶ ପାଇଁ ହେଉ, ସେମାନେ ବାପା ମା' ଯେଉଁଟା ଚାହାନ୍ତି ସେଇ ରାସ୍ତାରେ ଯାଆନ୍ତି ନାହିଁ। ବାପା ମା' ଚାହିଁଥିବେ ଗୋଟିଏ, ପିଲାମାନେ ଠିକ୍ ଓଲଟା ହେଉଥିବେ। ଆମେ ଭାବିବା କ'ଣ, ତା ବାପା ତ ଏତେ ଆଦର୍ଶବାନ ଲୋକ, ତା ମା' ତ ଏତେ ଚରିତ୍ରବାନ ଲୋକ, ପିଲା କାହିଁକି ଏମିତି ହେଲା? ମୂଳ କାରଣ ହେଉଛି, ମୁଁ ଯାହା ଅନୁମାନ କରୁଛି, ଆମର କଥା ଆଉ କାର୍ଯ୍ୟର ତାଳମେଳ ନାହିଁ। ତେଣୁ ଯଦିଓ ମୁଁ ବହୁତ ବିଳମ୍ବରେ ଏଇଟା ଉପଲବ୍ଧି କଲି, ତଥାପି କ୍ଷମା କରିବେ ଆପଣମାନେ, ଯେଉଁମାନେ ମାନେ ଶିକ୍ଷାଦାନ ଭଳି ଏକ ମହତ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମସ୍ତେ ପିଲାମାନଙ୍କର ଭବିଷ୍ୟତ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ଗୌରବକୁ ବଢ଼ାଇବା ପାଇଁ, ପିଲାର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ଆଚରଣ, ଉଚ୍ଚାରଣ, ଆମର ଚରିତ୍ର ଏସବୁ ଯେମିତି ପବିତ୍ର କରିବା, ପରିମାର୍ଜିତ କରିବା, ସେଥିପାଇଁ ଚେଷ୍ଟା କରିବା। ବନ୍ଧୁଗଣ, ଗୁରୁ ଦିବସରେ ଜଣେ ଗୁରୁ ହିସାବରେ ଏଇଟା ମୋର ଗୋଟିଏ ଅଭିଜ୍ଞତା। ଆଉ ସେଇ ଛାତ୍ର ଜଣକ ମୋଠୁ ଶିଖିଥିଲେ ମଧ୍ୟ ଯେହେତୁ ମୋତେ ଗୋଟେ ଜ୍ଞାନ ଦେଇଛି, ସେ ମଧ୍ୟ ମୋର ନମସ୍ୟ। ତେଣୁ ଦତ୍ତାତ୍ରେୟଙ୍କର 24 ଗୁରୁ ଭଳି ମୋର ମଧ୍ୟ ସିଏ ଜଣେ ଗୁରୁ ବୋଲି ମୁଁ ଗ୍ରହଣ କରିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। କିଛି ମତାମତ ଥିଲେ ଜଣେଇବେ। ଜୟ ଜଗନ୍ନାଥ।